ସମୟ ଥିଲା କାନରେ ବାଜୁଥିଲା ବାଇ ଚଢ଼େଇର କିଚିରିମିଚିରି ଶବ୍ଦ। ପ୍ରଫୁଲ୍ଲିତ ଶୀତଳ ଗାଁ ପରିବେଶରେ ମାର ବାଇ ଚଢ଼େଇ ଗୀତରେ ଶିଶୁଟିର ଆଖିରେ ଭରି ଯାଉଥିଲା ହୃଦ। ସେଦିନ ଏବେ ସ୍ୱପ୍ନ, କାରଣ ବାଇ ଚଢ଼େଇ ବିଲୁପ୍ତ ହେବାକୁ ବସିଲାଣି। ନଡ଼ିଆ ଗଛ, ତାଳ ଗଛ ଅବା ଗାଁ ଗହଳିର ପ୍ରାକୃତିକ ପରିବେଶ ଭିତରେ ଆଉ ବସା ବାନ୍ଧି ରହୁନାହିଁ ବାଇ ଚଢ଼େଇ। ବାଇ ଚଢ଼େଇ ବର୍ଷା ଦିନେ ସାଧାରଣତଃ ତାର ଅଣ୍ଡାକୁ ବସା ଭିତରେ ସୁରକ୍ଷିତ ରଖିବା ପାଇଁ ଖରାଦିନେ ନିଜେ ଥଣ୍ଟରେ କୁଟା କାଠି ଏକ କରି ଅତି ସୂକ୍ଷ୍ମ ଭାବେ ବୁଣି ଚାଲିଥାଏ ବସାଟିଏ। ମାତ୍ର ଏବେ ଅଦିନିଆ ମେଘ ପବନ ଯୋଗୁଁ ଗାଁ ଗହଳିରେ ଆଉ ବସା ବାନ୍ଧି ରହୁନାହାନ୍ତି ବାଇ ଚଢ଼େଇ। ତେବେ କଟକ ଜିଲ୍ଲାର ମହାନଦୀ କୂଳରେ ଥିବା ବାଙ୍କୀ ଅଞ୍ଚଳର ଅଳ୍ପ କିଛି ସ୍ଥାନରେ ବାଇ ଚଢ଼େଇ ବସା ମନକୁ ବେଶ ଆନନ୍ଦ ଦେଇଥିଲା। କିଛି ସମୟ ପାଇଁ ଲାଗିଲା ସତେ କି ଫେରି ଆସିଛି ସେଇ ପୁରୁଣା ଦିନ। ବାଇ ଚଢ଼େଇ ଏମିତି ସୁରକ୍ଷିତ ଭାବରେ ନିଜ ବସାକୁ ତିଆରି କରେ, ଖରା ବର୍ଷା ଶୀତ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସେ ବସାଟି ଡାଳରେ ଝୁଲୁଥାଏ। ଯେଉଁ ଗଛରେ ସେ ତିଆରି କରେ ସେ ଗଛ ବଂଶ ବି ଲୋପ ପାଇବାକୁ ବସିଲାଣି। ତେଣୁ ଯେଉଁମାନେ ପରିବେଶ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କର ଉଚ୍ଚ ପଦସ୍ଥ କର୍ମଚାରୀମାନେ ଅଛନ୍ତି ସେମାନେ ଦୃଷ୍ଟି ଦେବା ଆବଶ୍ୟକ ଯେ ବାଇ ଚଢ଼େଇ ଯେଉଁ ଗଛରେ ବସା କରେ ସେ ଗଛ ଆଉ ଜଙ୍ଗଲ ସୃଷ୍ଟି କରିବା, ବାଇ ଚଢ଼େଇ ବଂଶ ବିସ୍ତାର କରିବା ପାଇଁ ଅଭିନବ ଉପାୟରେ ଉଦ୍ୟମ ସୃଷ୍ଟି କରାଯିବା ଆବଶ୍ୟକ। ବନ ବିଭାଗ ଯେଉଁଭଳି ଭାବରେ ପକ୍ଷୀ ଗଣନା କରୁଛି, କେତେ ଦେଶୀ ଆଉ କେତେ ବିଦେଶୀ, ସେହିଭଳି ବାଇ ଚଢ଼େଇର ଗଣନା ପ୍ରତି ମଧ୍ୟ ଆନ୍ତରିକତା ରହିଲେ ବିଲୁପ୍ତ ହେବାକୁ ବସିଥିବା ଏ ପ୍ରଜାତି ପୁଣି ଥରେ ପୁରୁଣା ଦିନକୁ ଫେରିପାରନ୍ତା। ତା ସହିତ କିଭଳି ବାଇ ଚଢ଼େଇ ଅଧିକରୁ ଅଧିକ ବଂଶ ବିସ୍ତାର କରି ପରିବେଶକୁ ସରସ ସୁନ୍ଦର କରିପାରିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ଆନ୍ତରିକ ଉଦ୍ୟମ ରହୁ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ। ତ ବାଇ ଚଢ଼େଇ ଗୋଟେ ଅନନ୍ୟ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ, କାରଣ ଆପଣ ଦେଖିବେ ବିଭିନ୍ନ ବଡ଼ ବଡ଼ ବାତ୍ୟା ହେଲେ ମଧ୍ୟ ତା ବସାଟି ଭାଙ୍ଗେନି। ଗୋଟେ ଇଞ୍ଜିନିୟର ପାଠ ପଢ଼ିକି ଯଦି ଗୋଟେ ଘର କନଷ୍ଟ୍ରକ୍ସନ୍ କରୁଛି ସେଇଟା ଭାଙ୍ଗି ଯାଇପାରେ, କିନ୍ତୁ ବାଇ ଚଢ଼େଇର ପାୱାର ଅଧିକା, ତା'ର କଳନା, ତା'ର ଯାନ୍ତ୍ରିକ ଏତେ ଷ୍ଟ୍ରଙ୍ଗ, ସେ ଏତେ ବିଜ୍ଞାନୀ ଏତେ ଜ୍ଞାନୀ, ଗୋଟେ ଘର ତିଆରି କଲେ ତା'ର ବସାଟି କରୁଛି ଏତେ ଷ୍ଟ୍ରଙ୍ଗ, ସେ ସୂତା ଭଳିଆ ବୁଣୁଛି ମେସିନ୍ ଭଳିଆ, ଯାହାଫଳରେ ବାତ୍ୟାଠୁ ଆରମ୍ଭ କରିକି ବଡ଼ ବଡ଼ ମହାବାତ୍ୟାରେ ମଧ୍ୟ ତା ଘରଟି ସୁରକ୍ଷିତ ରହୁଛି। ଏବଂ ସେ ଏତେ ଚାଲାକ, ମାନେ ତଳ ମୁହାଁ କରିଛି, ତା'ପରେ କୌଣସି ପାଣି ପଡ଼ିବ ନାହିଁ, ଏବଂ କୌଣସି ସରୀସୃପ ଜନ୍ତୁ ଯଦି ତା'ର ପିଲାମାନଙ୍କୁ କି ତାକୁ କୌଣସି ପ୍ରକାର ମାନେ ଯେତେବେଳେ ମାନେ ଖାଇବା ପାଇଁ ଆସନ୍ତି, ସେ ତା'ର ଯଥେଷ୍ଟ ପରିମାଣରେ ସେ ତାକୁ ମାନେ ଫୋର୍ସ ଦ୍ୱାରା ତାକୁ ତା ଶକ୍ତି ଦ୍ୱାରା ତାକୁ ପ୍ରତିହତ କରିପାରେ। ବନ ବିଭାଗ ତ ନିଶ୍ଚିତ ପକ୍ଷରେ ଅପାରଗତା ରହୁଛି, କାହିଁକି ନା ସେମାନଙ୍କ ପାଇଁ ସେତିକି ଦୃଷ୍ଟି ଦିଆଯାଉନାହିଁ। ଯଦି ସେମାନଙ୍କ ପାଇଁ ଦୃଷ୍ଟି ଦିଆନ୍ତା ତାହେଲେ ଏହା କମିବା କମନ୍ତା ନାହିଁ ଏବଂ ଏହାର ବଂଶବୃଦ୍ଧି ହେବାରେ ସହାୟକ ହୁଅନ୍ତା। ମୋର ଦାବି ସମସ୍ତ ଜନସାଧାରଣ ଏବଂ ବନ ବିଭାଗ ସମସ୍ତଙ୍କୁ ମୋର ଦାବି ରହୁଛି କି ଏହାର ସୁରକ୍ଷା ପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ତୁରନ୍ତ ବନ ବିଭାଗ ଏ ବାବଦରେ ବା ଏ ପଦକ୍ଷେପ ନେବା ପାଇଁ, ବଂଶ ବିସ୍ତାର କରିବା ସହିତ ତା'ର ସୁରକ୍ଷା ବାବଦରେ ଦାୟିତ୍ୱ ନେବା ପାଇଁ ଅଞ୍ଚଳ ସହିତ ପ୍ରକୃତିପ୍ରେମୀ ଏବଂ ପରିବେଶବିତଙ୍କ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କୀରୁ କାଞ୍ଚନଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।